ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଉଛନ୍ତି ତେବେ ତିରିଶ ସେପ୍ଟେମ୍ବର ଆଗରୁ ଏହି କାର୍ଯ୍ୟକୁ ସମାପ୍ତ କରନ୍ତୁ ନହେଲେ ଆପଣମାନେ ପନ୍ଦରତମ କିସ୍ତିର ଲାଭ ପାଇପାରିବେ ନାହିଁ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏହି ଭିଡ଼ିଓରେ ପି ଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଆଗରୁ ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ ଏହା ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲସରେ କହିବି ତେଣୁକରି ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରନ୍ତୁ ଏହାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ନୋଟିଫିକେସନ୍କୁ ଅଲ ସିଲେକ୍ଟ କରନ୍ତୁ ଯାହାଦ୍ୱାରା ଏହିଭଳି ସବୁ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିପାରିବ ଏବେ ଚାଲନ୍ତୁ ଏହି ଟପିକ୍ ଉପରେ କଥା ହେବା ଆର୍ଥିକ ଦୁର୍ବଳ ଥିବା କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଏହି ଯୋଜନାକୁ ଆରମ୍ଭ କରିଛନ୍ତି ଏହି ଯୋଜନାରେ କିସ୍ତି ଏକରୁ ଆରମ୍ଭ କରି ଚଉଦତମ କିସ୍ତି ଦିଆସରିଛି ଏବେ ପନ୍ଦରତମ କିସ୍ତିର ପାଳି ପଡ଼ିଛି ଏହି ପନ୍ଦରତମ କିସ୍ତିକୁ ଏବେ ଚାଷୀ ଭାଇମାନେ ଅନେଇ ବସିଛନ୍ତି କେବେ ଆସିବ ବୋଲି ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ପ୍ରତିବର୍ଷ ଛଅ ହଜାର ଟଙ୍କା ସହାୟତା ଭାବରେ ପ୍ରଦାନ କରୁଛନ୍ତି ଏହି ରାଶି ପ୍ରତ୍ୟେକ ଚାରି ମାସର ବ୍ୟବଧାନରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥାଏ ଯଦି ଆପଣମାନେ ଆଗାମୀ ପନ୍ଦରତମ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି ସେହି ଦୁଇ ହଜାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଏହି ପନ୍ଦରତମ କିସ୍ତି ଆସିବା ଆଗରୁ ଏସବୁ କାମକୁ କରିବା ନିହାତି ଦରକାର ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ଆପଣମାନଙ୍କୁ କ'ଣ କ'ଣ କରିବା ଦରକାର ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପନ୍ଦରତମ କିସ୍ତିର ଲାଭ ପାଇବାକୁ ଚାହୁଁଥାନ୍ତି ତେବେ ତିରିଶ ସେପ୍ଟେମ୍ବର ଆଗରୁ ଏହିସବୁ କାର୍ଯ୍ୟକୁ କରନ୍ତୁ ପ୍ରଥମତଃ ହେଉଛି ଇ କେ ୱାଇ ସି ଏହି ଇ କେ ୱାଇସିକୁ ଆପଣ ନିଶ୍ଚୟ ଜାଣିଥିବେ ଶୁଣିଥିବେ ଏଟାକୁ ସମସ୍ତେ କହୁଛନ୍ତି ଯଦି ଆପଣ ଏହି କାର୍ଯ୍ୟକୁ ନ କରିଛନ୍ତି ତାହେଲେ ଏହି ଇ କେ ୱାଇସି କୁ ଯଥାଶୀଘ୍ର ଯାଇ କରାଇ ନିଅନ୍ତୁ ଯେଉଁଥିରେ ଆପଣମାନଙ୍କର ପନ୍ଦରତମ କିସ୍ତି ମଧ୍ୟ ଅଟକି ଯାଇପାର ସମ୍ଭାବନା ରହିଛି ନୁହଁ ଏହା ଅଟକିଯିବ କାରଣ ସରକାର କହିଛନ୍ତି ଯେ ଯେଉଁମାନେ ଇ କେ ୱାଇ ସି ନ କରିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ ଏହିଭଳି ଲ୍ୟାଣ୍ଡ ସେଣ୍ଡିଙ୍ଗ ପ୍ରୋବ୍ଲେମ୍ ଗୋଟେ ଅଛି ଆହୁରି ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପ୍ରୋବ୍ଲେମ୍ ଅଛି ଏହି ପନ୍ଦରତମ କିସ୍ତି ଟଙ୍କା ଆସିବା ଆଗରୁ ଆପଣମାନେ ଏହିସବୁ କାର୍ଯ୍ୟକୁ କମ୍ପ୍ଲିଟ୍ କରିଦିଅନ୍ତୁ ଯାହାଦ୍ୱାରା ଆପଣମାନଙ୍କର ଟଙ୍କା ଆଉ ଅଟକିଯିବନି